ଜଣେ ମହିଳା ରାଜ୍ୟସଭା ସାଂସଦ ପଳେଇଲେ, ହେଲେ ଲୋକ ଜାଣିଛନ୍ତି କି ଯେ ମମତା ମହାନ୍ତ ନମିନି ଠିଆ ହେଇକିରି ହାରିଥିଲେ, ଲୋକ ଜାଣିଛନ୍ତି କି ସୁଜିତ କୁମାର କେବେ ଗୋଟେ ୱାର୍ଡ଼ ମେମ୍ବର ଠିଆ ହେଇନାହାନ୍ତି ବୋଲିକି, ତାଙ୍କର ଭୋଟ ବ୍ୟାଙ୍କ ବୋଲି କିଛି ନାହିଁ ବୋଲି ଲୋକ ଜାଣିଛନ୍ତି କି? କିନ୍ତୁ ମେସେଜ କ'ଣ ଯାଉଛି, ଜଣେ ରାଜ୍ୟସଭା ସାଂସଦ ପଳେଇଲେ, ତେଣୁ ସେଭଳି ଲୋକଙ୍କୁ ଦଳର ନେତାଙ୍କୁ ଅଣଦେଖା କରି, ଦଳର ଯେଉଁମାନେ ଏତେ ଦିନ ଧରି କାମ କରୁଥିଲେ ସେମାନଙ୍କୁ ଅଣଦେଖା କରିକି ଯେଉଁ ବାହାରୁ ଆଣିକି ନେତାଙ୍କୁ ରାଜ୍ୟସଭା ପଠାଇଥିଲେ, ସେଇ ତାର ଫଳ ଭୋଗୁଛି ବିଜେଡ଼ି ଏବେ। ତେଣୁ ଏଇଟା ବିଜେଡ଼ି ପାଇଁ ଗୋଟେ ଶକ୍ତ ଧକ୍କା। କିନ୍ତୁ ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ, ନବୀନ ବାବୁ କାହିଁକି ବାହାରୁଛନ୍ତି ଏବେ, ଆଗରୁ ଗଣେଶ ପୂଜା ମଣ୍ଡପ ବୁଲିବା ମୁଁ କେବେ ଦେଖିନଥିଲି, ଦୁର୍ଗା ପୂଜା ମଣ୍ଡପ କାମା ବୁଲନ୍ତି, ଏବେ ସେ ନିଜେ ଅନୁଭବ କରିସାରିଲେଣି ନା ଯାହା ହେଲେ ବି ମୋତେ ବାହାରକୁ ବାହାରିବାକୁ ପଡ଼ିବ। ତେଣୁ ବିଜୁ ଜନତା ଦଳର ଶୀର୍ଷ ନେତାମାନେ ମଧ୍ୟ ତାଙ୍କୁ ପରାମର୍ଶ ଦେଇଥିବେ, ଆପଣ ଟିକିଏ ପଦାକୁ ବାହାରନ୍ତୁ। ତେଣୁ ଏ ଗଣେଶ ପୂଜାରୁ ସେ ତାଙ୍କ ବୁଲାବୁଲି ଆରମ୍ଭ କରିଛନ୍ତି, ବହିନୀ ଆରମ୍ଭ କରିଛନ୍ତି, ସାର୍ବଜନୀନ ବହିନୀ। ହଁ, ସେ ନଭେମ୍ବରରେ, ଏଇ ତ ଚାଲିଗଲା ସେପ୍ଟେମ୍ବର, ନଭେମ୍ବରରେ ପଦାକୁ ବାହାରିବେ ବୋଲି ତ ସ୍ପଷ୍ଟ କରିସାରିଛନ୍ତି। ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ ସରକାର ଥିଲା, ମୁଖ୍ୟମନ୍ତ୍ରୀ କେଉଁଠିକି ଗଲେ ନଗଲେ ସରକାର ବ୍ୟବସ୍ଥା ଏଣ୍ଟାୟାର ସିଷ୍ଟମଟା ତାଙ୍କ ସହିତ ଥିଲା। ଏବେ ଯଦି ମୋହନ ମାଝୀ କୌଣସି ମଣ୍ଡପ ନ ବୁଲିବେ, ମୋହନ ମାଝୀ ଯଦି କୌଣସି ଜାଗାକୁ ନ ଯିବେ, ତାଙ୍କ ପାଖରେ ମେସିନେରୀ ଅଛି, ତାଙ୍କ କାମକୁ କରିବା ପାଇଁ, ତାଙ୍କର ଯେଉଁ ବ୍ୟବସ୍ଥାକୁ ଚଳେଇବା ପାଇଁ ତାଙ୍କ ପାଖରେ ଗୋଟେ ମେସିନେରୀ ଅଛି। ଏବେ ବିରୋଧୀ ଦଳ ନେତା ଆସନକୁ ଆସିଗଲା ପରେ ତାଙ୍କ ପାଖରେ ଆଉ ବ୍ୟବସ୍ଥା କିଛି ନାହିଁ। ବିଜୁ ଜନତା ଦଳ ମାନେ ହିଁ ନବୀନ ପଟ୍ଟନାୟକ ଆଜ୍ଞା, ଏ ଅଜିତ ସୁଜିତ କୁମାର, ସେ ମମତା ମହାନ୍ତ ଯେଉଁ ଗଲେ, ସେ ତାଙ୍କ ସେ ଭୋଟ ଫୋଟ କାହାର କିଛି ନଥାଏ ଆଜ୍ଞା, ନବୀନ ପଟ୍ଟନାୟକ ନାଁରେ ହିଁ ଭୋଟ। ନବୀନ ପଟ୍ଟନାୟକ ବାହାରକୁ ବାହାରିଲେ ଏମାନଙ୍କର ଅସ୍ତିତ୍ୱ, ଅଧିକାଂଶ ନେତା ଆଜ୍ଞା 5000 ଭୋଟ ପାଇବେନି। ଯେଉଁମାନେ ନେତା ଅଛନ୍ତି ବିଜୁ ଜନତା ଦଳର, ଭୋଟଟା ନବୀନ ପଟ୍ଟନାୟକଙ୍କ ନାଁରେ, ବିଜୁ ପଟ୍ଟନାୟକଙ୍କ ନାଁରେ। ନବୀନ ପଟ୍ଟନାୟକଙ୍କର ଶୁଣନ୍ତୁ, ଆପଣ ଯିଏ ଯେତେ ଆମେ କହିବା, ହଁ, ତାଙ୍କର ବଡ଼ USP ହେଉଛି ତାଙ୍କ ଲୋକପ୍ରିୟତା, ଆଉ ତାଙ୍କ ସ୍ୱଳ୍ପ, ସେ ଯେଉଁ କାହାକୁ ବିଶେଷ ସମାଲୋଚନା ନ କରିବା, ସେଇଟା ହେଉଛି ତାଙ୍କର USP। ତେଣୁ ସିଏ ସେଇଟାକୁ ଆଜି ପର୍ଯ୍ୟନ୍ତ ମେଣ୍ଟେନ୍ କରିଛନ୍ତି। ହଁ, ଆଉ ସିଏ ଜାଣିଛନ୍ତି ଯେ ବର୍ତ୍ତମାନ ଆଉ ପାଣ୍ଡିଆନ ଫାଣ୍ଡିଆନ କି ପାଣ୍ଡିଆନ ନୁହଁ କି ଅନ୍ୟ କେଉଁ ଦଳ ନେତା ନୁହଁ, ମୁଁ ଯଦି ନିଜେ ପଦାକୁ ନ ବାହାରୁଛି, ଦଳ ଅସ୍ତିତ୍ୱ ସଙ୍କଟରେ ପଡ଼ିଯିବ। ତେଣୁ ବାଧ୍ୟ ହୋଇକି ସେ ନଭେମ୍ବରରୁ ପଦାକୁ ବାହାରିବେ ବୋଲି କହୁଛନ୍ତି। ଯେଉଁ ଦଳ ଉପରେ ଜଣେ ଯାଉଛନ୍ତି, ସିଏ ଯୋଜନାବଦ୍ଧ ଭାବରେ ଯାଉଛନ୍ତି। ହଁ, ଦଳ ଶୁଣନ୍ତୁ, ଶୁଣନ୍ତୁ, ଏଇଟା ଗୋଟେ ବିଜେଡ଼ି ପାଇଁ ଶକ୍ତ ଝଟକା, ଶକ୍ତ ଧକ୍କା ବୋଲି କହେ, ଏଇଟାକୁ ଅସ୍ୱୀକାର କରିହେବନି। କାରଣ ରାଜ୍ୟ ସାରା, ଦେଶ ସାରା ମେସେଜ କ'ଣ ଯାଉଛି, ଜଣେ ରାଜ୍ୟସଭା ସାଂସଦ ପଳେଇଲେ, ଜଣେ ମହିଳା ରାଜ୍ୟସଭା ସାଂସଦ ପଳେଇଲେ, ହେଲେ ଲୋକ ଜାଣିଛନ୍ତି କି ଯେ ମମତା ମହାନ୍ତ ନମିନି ଠିଆ ହେଇକିରି ହାରିଥିଲେ, ଲୋକ ଜାଣିଛନ୍ତି କି ସୁଜିତ କୁମାର କେବେ ଗୋଟେ ୱାର୍ଡ଼ ମେମ୍ବର ଠିଆ ହେଇନାହାନ୍ତି ବୋଲିକି, ତାଙ୍କର ଭୋଟ ବ୍ୟାଙ୍କ ବୋଲି କିଛି ନାହିଁ ବୋଲି ଲୋକ ଜାଣିଛନ୍ତି କି? କିନ୍ତୁ ମେସେଜ କ'ଣ ଯାଉଛି, ଜଣେ ରାଜ୍ୟସଭା ସାଂସଦ ପଳେଇଲେ। ତେଣୁ ସେଭଳି ଲୋକଙ୍କୁ, ଦଳର ନେତାଙ୍କୁ ଅଣଦେଖା କରି, ଦଳର ଯେଉଁମାନେ ଏତେ ଦିନ ଧରି କାମ କରୁଥିଲେ ସେମାନଙ୍କୁ ଅଣଦେଖା କରିକି ଯେଉଁ ବାହାରୁ ଆଣିକି ନେତାଙ୍କୁ ରାଜ୍ୟସଭା ପଠାଇଥିଲେ, ସେଇ ତାର ଫଳ ଭୋଗୁଛି ବିଜେଡ଼ି ଏବେ। ତେଣୁ ଏଇଟା ବିଜେଡ଼ି ପାଇଁ ଗୋଟେ ଶକ୍ତ ଧକ୍କା। ଏବେ ବାଧ୍ୟ, ଆଉ ନବୀନ ପଟ୍ଟନାୟକଙ୍କ ଛଡ଼ା ତାଙ୍କର ଆଉ କେହି ନାହାନ୍ତି ଏଠି ବର୍ତ୍ତମାନ। କ'ଣ ସରକାରଙ୍କ ପାଖରେ ବ୍ୟବସ୍ଥା ଅଛି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ନ ବୁଲିଲା ମଧ୍ୟ ତାଙ୍କର ମନ୍ତ୍ରୀ ଇଫନ୍ତ୍ରୀ ସମସ୍ତେ ଅଛନ୍ତି, ବୁଲିପାରିବେ। ଏବେ ବିଜେଡ଼ିରେ ଆଉ କେଉଁ ନେତାଙ୍କୁ କିଏ ଖାତିର କରିବା ମୁଡ଼ରେ ନାହାନ୍ତି, ପରସ୍ପର ବିରୋଧୀ ମନ୍ତବ୍ୟ ସମସ୍ତେ ଦେଉଛନ୍ତି, ଗୋଷ୍ଠୀ ବିବାଦ ରହିଛି। ଦଳଟା ଜିତିଥିଲେ ତାହା ଭିନ୍ନ କଥା ହେଇଥାନ୍ତା, ହାରିଛି ଯେହେତୁ ଗୋଷ୍ଠୀ ବିବାଦ ତୀବ୍ର ଅଛି। ହଁ, ଯିଏ ଯେତେ ମନା କଲେ ମଧ୍ୟ ବିଜୁ ଜନତା ଦଳ ଭିତରେ ଗୋଷ୍ଠୀ ବିବାଦ ଅସନ୍ତୋଷ ରହିଛି। ତେଣୁ କେବଳ ନବୀନ ବାବୁ ନ ବାହାରିଲେ ଦଳର ଅସ୍ତିତ୍ୱ ରହିବ ନାହିଁ। ଦଳ ଏଥିରେ ରାଜ୍ୟସଭା ସାଂସଦ ପଳେଇଗଲେ ଦଳ ଦୁର୍ବଳ ହୋଇଯିବ କିଛି ନାହିଁ, ତ 21ରୁ ତାଙ୍କର ଲୋକସଭା ସାଂସଦରେ ଜଣେ ନାହାନ୍ତି, ଦଳ ତ ଦୁର୍ବଳ ହୋଇସାରିଛି ସଂସଦରେ। ଏଇ ଯେତକ ଅଛନ୍ତି, ଇଏ ଯୋଜନାବଦ୍ଧ ଭାବରେ ବିଜେପି ତା'ର ରାଜନୀତି ରଣନୀତି ପ୍ରୟୋଗ କରିକିରି, ଖେଳ କରିକିରି କରୁଛି, ସିଏ ତା'ର କରୁଛି, ବ୍ୟବସ୍ଥା କରୁଛି। ଏମାନେ ରଖିପାରୁନାହାନ୍ତି, ଏମାନଙ୍କ ଅପାରଗତା, ଏମାନେ ଅଯୋଗ୍ୟ, ଏମାନେ ନିଜ ଦଳର ନେତାଙ୍କୁ ବିଶ୍ୱାସକୁ ନେଇପାରୁନାହାନ୍ତି, ନିଜ ଦଳର ସାଂସଦ ଏମାନଙ୍କ ଉପରେ ଭରସା କରିପାରୁନାହାନ୍ତି, ବା ସେଇ ସାଂସଦମାନେ ସ୍ୱାର୍ଥପର ହୋଇଥାଇପାରନ୍ତି, ବେପାର ପାଇଁ ଯାଇଥାଇପାରନ୍ତି, ବ୍ୟବସାୟ ଭିନ୍ନ କଥା ହୋଇଥାଇପାରେ। ଆଇଦର ନେତାଙ୍କ ଉପରେ ଭରସା ପାଉନି, ଦଳ ଉପରେ ଭରସା ନ ପାଉଛି ବୋଲି ଛାଡ଼ି ଦେଉଛନ୍ତି, ନାହିଁ ତ ନାହିଁ ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ, ଭିନ୍ନ ଉଦ୍ଦେଶ୍ୟ କିଛି ଥିବ ବୋଲି ସେ ଯାଉଛନ୍ତି। କିନ୍ତୁ ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ, ନବୀନ ବାବୁ କାହିଁକି ବାହାରୁଛନ୍ତି ଏବେ, ଆଗରୁ ଗଣେଶ ପୂଜା ମଣ୍ଡପ ବୁଲିବା ମୁଁ କେବେ ଦେଖିନଥିଲି, ଦୁର୍ଗା ପୂଜା ମଣ୍ଡପ କାମା ବୁଲନ୍ତି, ଏବେ ସେ ନିଜେ ଅନୁଭବ କରିସାରିଲେଣି ନା
ଯାହା ହେଲେ ବି ମୋତେ ବାହାରକୁ ବାହାରିବାକୁ ପଡ଼ିବ। ତେଣୁ ବିଜୁ ଜନତା ଦଳର ଶୀର୍ଷ ନେତାମାନେ ମଧ୍ୟ ତାଙ୍କୁ ପରାମର୍ଶ ଦେଇଥିବେ, ଆପଣ ଟିକେ ପଦାକୁ ବାହାରନ୍ତୁ। ତେଣୁ ଏ ଗଣେଶ ପୂଜାରୁ ସେ ତାଙ୍କ ବୁଲାବୁଲି ଆରମ୍ଭ କରିଛନ୍ତି, ବହିନୀ ଆରମ୍ଭ କରିଛନ୍ତି, ସାର୍ବଜନୀନ ବହିନୀ। ହଁ, ସେ ନଭେମ୍ବରରେ ଏଇ ତ ଚାଲିଗଲା ସେପ୍ଟେମ୍ବର, ନଭେମ୍ବରରେ ପଦାକୁ ବାହାରିବେ ବୋଲି ତ ସ୍ପଷ୍ଟ କରିସାରିଛନ୍ତି। ତେଣୁ ବିଜୁ ଜନତା ଦଳର ଅସ୍ତିତ୍ୱ ବା ମେରୁ ଖୁଣ୍ଟି ଯେଉଁଟା ଯାହା ଚାରିପଟେ ବିଜୁ ଜନତା ଦଳ ବୁଲୁଛି ସେଇଟା ହେଉଛି ନବୀନ ପଟ୍ଟନାୟକ। ସେ କାହିଁକି ନଭେମ୍ବର କହିଲେ ମୁଁ ବି ବୁଝିପାରୁନି। ଆଜିଠୁ ତ ବୁଲିବା କଥା, ବିରୋଧୀ ଦଳ ଭୂମିକାରେ ଦଳର ଯେତେବେଳେ ଏତେବେଳେ ତୁମର ନେତାମାନେ ତୁମ ଦଳ ଛାଡ଼ିକି ପଳାଉଛନ୍ତି, ଯେତେବେଳେ ନେତାମାନେ ତୁମ ଦଳ ଭିତରେ ବାକ୍ବିତଣ୍ଡା ଚାଲିଛି, ସେତେବେଳେ ଏତେ ବିଳମ୍ବରେ କାହିଁକି ଆଗୁଆ କାହିଁକି କରୁନାହାନ୍ତି? ଅନ୍ୟ କିଛି ଭିନ୍ନ ଉଦ୍ଦେଶ୍ୟ ଥାଇପାରେ। ଯେଉଁ ଚର୍ଚ୍ଚା ହେଉଛି ଯେ ସେ ଚର୍ଚ୍ଚାକୁ ନେଇକି ତ ଆମେ ମନ୍ତବ୍ୟ ଦେବା ଉଚିତ ହେବ ନାହିଁ, କିନ୍ତୁ ଆଉ କିଛି ଭିନ୍ନ ଉଦ୍ଦେଶ୍ୟ ବି ତା ଭିତରେ ଥାଇପାରେ ଏତେ ଦୁଇ ମାସ ଗ୍ୟାପ୍ ଭିତରେ। ହଁ, କିଛି ତା ଭିତରେ ଦେଖନ୍ତୁ, ଦୁଇଟା ଏମ୍ପି ତ ପଳାଇଗଲେଣି, ଏଇ ଯେଉଁ ବୁଲିବା ପାଇଁ ବାହାରିବା ପୂର୍ବରୁ ଦୁଇ ଜଣ ସୋଲଜର ତାଙ୍କର ପଳାଇଗଲେଣି। ହଁ, ତେଣୁ ସେ ଆଗକୁ କ'ଣ ଉଦ୍ଦେଶ୍ୟ ରଖିକିରି ଏତେ ଡେରିରେ ଯିବା ପାଇଁ କହୁଛନ୍ତି ସେଇଟା ବିଜୁ ଜନତା ଦଳ ତା ରଣନୀତି କହିବ। ହଁ, କିନ୍ତୁ ମୋଟାମୋଟି ଭାବରେ ବିଜୁ ଜନତା ଦଳ ଅସ୍ତିତ୍ୱ ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯଦି ପଦାକୁ ନ ବାହାରିବେ, ବିଜୁ ଜନତା ଦଳ ଦିନକୁ ଦିନ ଦୁର୍ବଳ ହୋଇ ଚାଲିଥିବ।